ସାଇକ୍ଲୋନ ଜବାତରୁ ଯେଉଁ ଆଲର୍ଟ କରାଯାଇଛି, ମୋର ସମସ୍ତଙ୍କୁ ଅନୁରୋଧ, ମୋ ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଭୟଭୀତ ନ ହୋଇ ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା। ବିଶେଷ କରି ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ଯାହା ବି ଆମକୁ ନିର୍ଦ୍ଦେଶ ଦିଆଯାଉଛି ତାକୁ ଆମେ ଅକ୍ଷର ଅକ୍ଷରରେ ପାଳନ କରିବା। ଆମେ ସମସ୍ତେ ଜାଣିଛେ ଆମର କୋଷ୍ଟଲାଇନ୍ରେ କେଉଁ ଟାଇପ୍ର ସାଇକ୍ଲୋନ୍ ଇଫେକ୍ଟ ହୋଇଛି ଏବଂ କ'ଣ କ'ଣ ଘଟିଛି। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା, ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା।